ଏ ହସ ହିଁ ବୟାନ କରୁଛି ଏ ଗରିବ ମା କେତେ ଖୁସି ଅଛି। ନିଜର ଆରାଧ୍ୟଙ୍କ ଭବ୍ୟ ଉଆସ ନିର୍ମାଣ ପାଇଁ ଏ ଗରିବ ମା ଆଜି କିଛି ଦାନ କରିଛି। ଆଉ ଦାନ କରିବା ପାଇଁ ମାଙ୍କ ଖୁସି କହିଲେ ନ ସରେ। କେବଳ ଏ ଜଣେ ମା ନୁହେଁ, ବୟସର ଅପରାହ୍ନରେ ପହଞ୍ଚିସାରିଥିବା ଅନେକ ମା ମାନେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଦାନ କରିଛନ୍ତି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସମ୍ବଲପୁରରେ ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଶହ ଶହ ରାମ ଭକ୍ତ ସାମିଲ ହୋଇଛନ୍ତି। ଆଉ ଏହି ନିଧି ସଂଗ୍ରହ ଅଭିଯାନ ସମୟରେ ଦେଖିବାକୁ ମିଳିଥିଲା ଏଭଳି ନିଆରା ଦୃଶ୍ୟ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଗରିବ ମା ମାନେ ଭିକ୍ଷାବୃତ୍ତି କରି ଚଳନ୍ତି। ପ୍ରଭୁ ଶ୍ରୀରାମଙ୍କ ପାଇଁ ପରିବାର ଚଳୁଛି, ପେଟକୁ ଖାଇବା ମିଳୁଛି, ପ୍ରଭୁଙ୍କ ମନ୍ଦିର ନିର୍ମାଣରେ ଆତ୍ମାରୁ କିଛି ଅର୍ଥ ଦାନ କରିଛି ବୋଲି ଏ ମା ଜଣକ କହିଛନ୍ତି। ମନ୍ଦିର ନ ବସୁଛେ ହେଲା ନ 8-10 ବରଷ, ଭିକ୍ ମାଗ୍ସି ରାମ ମନ୍ଦିର ନ। ଅଯୋଧ୍ୟା ରାମ ମନ୍ଦିର ଲାଗି ଭିକ୍ ମାଗ୍ସି, 50 ଟଙ୍କା ଦେଲି ମନ୍ଦିର ବନାବାର ଲାଗି ଦେଲି, ଚାନ୍ଦା କରି ଭାବି କରି ମୋର ଆତ୍ମା ଭିତରୁ ଦେଲି କି ରାମ ମନ୍ଦିର ନ ବସୁଛେ, ମୋର ଛୁଆ ପୋଷୁଛେ, ମୋର ପେଟ ପୋଷୁଛେ, ହେଇ ନ ବସିକରି ଫେର ମାଗ୍ମି ବୋଲି ଆର ଅଯୋଧ୍ୟା ମନ୍ଦିର ଲାଗି ମୁଁ ଭିକ୍ ମାଗିକରି ଦେଲି। ପୁରୁଷଙ୍କ ମଧ୍ୟରେ ସେ ପୁରୁଷୋତ୍ତମ, କୋଟି ସନାତନୀ ହିନ୍ଦୁଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପାଇଁ ସାରା ଦେଶରେ ଆରମ୍ଭ ହୋଇଛି ନିଧି ସଂଗ୍ରହ ଅଭିଯାନ। ଏହି ଅଭିଯାନରେ କୋଟି କୋଟି ରାମଭକ୍ତ ନିଜକୁ ସାମିଲ କରିବା ସହ ଆର୍ଥିକ ଅନୁଦାନ ଦେଉଛନ୍ତି। ଆଉ ଆମେ ସମସ୍ତ ପରିବାରକୁ ଆମର ସମିତିର କାର୍ଯ୍ୟକର୍ତ୍ତାମାନେ ଯିବେ, ତାଙ୍କୁ ରାମ ମନ୍ଦିର ବିଷୟରେ କହିବେ ଏବଂ ଯାହା ବି ନିଧି ସମର୍ପଣ କଲେ ତାକୁ ଆଣି ଆର ଦିନ ବ୍ୟାଙ୍କରେ ଡିପୋଜିଟ୍ କରିବାର ବ୍ୟବସ୍ଥା ଅଛି। ଆଜି ପର୍ଯ୍ୟନ୍ତ ଆମର ପ୍ରତି ଗାଁରେ 80% ଗାଁରେ ଆମର 4 ଜଣିଆ ଟୋଲି ହୋଇଗଲାଣି, ଆଉ ଆଗାମୀ ଦିନେ 2 ଦିନ ଭିତରେ ସବୁ ସମାପ୍ତ ହୋଇଯିବ। ତ ଆମେ ପାଖାପାଖି 20,000 ଗାଁରେ ଆମେ ପଶ୍ଚିମ ଓଡ଼ିଶାରେ ପହଞ୍ଚିବାର ଯୋଜନା ଅଛି। ଆଉ ସମସ୍ତ ପରିବାରକୁ ସମ୍ପର୍କ କରି ସେ ଯାହା ବି ଦିଅନ୍ତୁ ନିଧି ରାମ ମନ୍ଦିର ପାଇଁ, ତାକୁ ଆମେ ଆଣି ସମର୍ପଣ କରିବୁ ଆମେ ତୀର୍ଥକ୍ଷେତ୍ରରେ। ତାର ଏଇଟା ଆମର ଯୋଜନା ଅଛି। ସମ୍ବଲପୁରରେ ଆଜି ଆମର ଏଇ ମନ୍ଦିରରେ ଯଜ୍ଞ ପରେ ଆମର ଯିଏ ଯିଏ ଇଚ୍ଛୁକ ବ୍ୟକ୍ତିମାନେ ଆଜି ଦେବେ, ତାର ପରେ ଆମର PWD କଲୋନୀ ଆଉ 2 ବସ୍ତିକୁ ଯାଇ ଆମେ ଏଇଟା ଶୁଭାରମ୍ଭ କରିବୁ। ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ଆମର ବୁର୍ଲାରେ ଅଛି, ହୀରାକୁଦରେ ଅଛି, ବାକି ଛୋଟିଆ ଛୋଟିଆ ବସ୍ତିମାନଙ୍କୁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଷ୍ଟାର୍ଟ କରିବାର ଯୋଜନା ଅଛି। ଆର ରୂପରେଖ ଅଛି, ଏ ନିଧି ସଂଗ୍ରହ ହେବ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ପାଇଁ। ପ୍ରତ୍ୟେକ ତଳ ନିମ୍ନ ସ୍ତର ଠାରୁ ବି ମାନେ 10 ଟଙ୍କାରୁ ନେଇ କୋଟି ପର୍ଯ୍ୟନ୍ତ ସମସ୍ତ ପାଖକୁ ଯିବୁ ଭିକ୍ଷା ମାଗିବା ପାଇଁ। ରାମ ଜନ୍ମଭୂମି ଭବ୍ୟ ମନ୍ଦିର ଲୋକମାନଙ୍କ ନିଧିରେ ଆର ରୂପରେଖ ଅଛି, ଏ ନିଧି ସଂଗ୍ରହ ହେବ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ପାଇଁ। ପ୍ରତ୍ୟେକ ତଳ ନିମ୍ନ ସ୍ତର ଠାରୁ ବି ମାନେ 10 ଟଙ୍କାରୁ ନେଇ କୋଟି ପର୍ଯ୍ୟନ୍ତ ସମସ୍ତ ପାଖକୁ ଯିବୁ ଭିକ୍ଷା ମାଗିବା ପାଇଁ। ରାମ ଜନ୍ମଭୂମି ଭବ୍ୟ ମନ୍ଦିର ଲୋକମାନଙ୍କ ନିଧିରେ ଧନରେ ତିଆରି ହେଉ ଏ ବିରାଟ ଅଭିଯାନ ଅଛି। ଆଉ ସମଗ୍ର ଭାରତବର୍ଷରେ ଚାଲି ଆରମ୍ଭ ହୋଇଗଲାଣି, ମକର ସଂକ୍ରାନ୍ତି ଠାରୁ ଇଏ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଆଉ ଆମର ଏଠି ପଶ୍ଚିମ ଓଡ଼ିଶାରେ 25 ଜାନୁଆରୀରୁ ଫେବୃଆରୀ 10 ପର୍ଯ୍ୟନ୍ତ ଇଏ ନିଧି ସଂଗ୍ରହ ଅଭିଯାନ ଚାଲିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଜାନୁଆରୀ 15ରୁ ରାମ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ସାରା ଦେଶରେ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଛି, ଯାହା ଆସନ୍ତା ଫେବୃଆରୀ 15 ଯାଏଁ ଚାଲିବ। ଏହି ସମୟରେ ଯିଏ କେହି ବି ନିଜ ଇଚ୍ଛା ମୁତାବକ ରାମ ମନ୍ଦିର ନିର୍ମାଣ ପାଇଁ ଅର୍ଥ ଦାନ କରିପାରିବେ। ସମ୍ବଲପୁରରୁ ମଳୟଭୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ। ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।